ଜୟଗୁରୁ। ସମସ୍ତଙ୍କୁ ଲଭ୍ ଦ ଲର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ପୂଜନୀୟ ଅବିନ୍ଦାଙ୍କର ସତ୍ସଙ୍ଗ ଋତ୍ୱିକ୍ ସମ୍ମିଳନୀରେ ଅଭିବାଦନ। ବିଷୟଟିର ନାଁ ହେଲା ଆମେମାନେ ବି ଠାକୁରଙ୍କର। ଏହା 336ତମ ସତ୍ସଙ୍ଗ ଋତ୍ୱିକ୍ ସମ୍ମିଳନୀରେ ପୂଜନୀୟ ଅବିନ୍ଦା ଅଭିଭାଷଣ ରଖିଥିଲେ। ତ ଚାଲନ୍ତୁ ଆରମ୍ଭ କରିବା। ପୂଜନୀୟ ଅବିନ୍ଦା କହୁଛନ୍ତି, ମୋର ମା ମୋତେ ଖୁବ୍ ଭଲ ପାଆନ୍ତି, କିନ୍ତୁ ମୋର ମାଙ୍କର ଯଦି କେବେ ଶରୀର ଖରାପ ହୁଏ, ମୁଁ ମୋର ମାଙ୍କ ପାଖରେ କେତେକ୍ଷଣ ବସି ରହିପାରିବି? 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। କିନ୍ତୁ ସେଠାରେ ଯଦି ମୋର ଶରୀର ଖରାପ ହୁଏ, ମୋର ମା ମୋ ପାଖରେ କେତେ ସମୟ ବସି ରହିପାରେ? ମୋର ମା ମୋତେ କେତେଟା ସମୟ ଦେଇପାରିବେ? ସିଏ ମୋ ପାଖରେ ପ୍ରୟୋଜନରେ ଦିନସାରା, ରାତିସାରା, ସବୁ ସମୟରେ ହିଁ ବସି ରହିପାରିବେ। ସିଏ ମୋତେ ଜନ୍ମ ଦେଇଛନ୍ତି ବୋଲି ସିଏ ମୋ ପାଇଁ ଏଇଟା କରିପାରନ୍ତି ଏପରି ନୁହେଁ, କିନ୍ତୁ ସିଏ ପିଲାଦିନରୁ କରି କରି ଏଇଟା ଅଭ୍ୟସ୍ତ ହୋଇଯାଇଛନ୍ତି। କାରଣ ପିଲାଟା ଯେତେବେଳେ ପିଲାଦିନେ କାନ୍ଦେ, ମାଆର ବି କିନ୍ତୁ ରାଗ ହୁଏ। ପିଲା ରାତିରେ ଶୋଇବାକୁ ଦିଏନା, ସାରା କ୍ଷଣ ଜଗେଇ ରଖେ। ଆମେ ସମସ୍ତେ କିନ୍ତୁ ଏପରି କଥା ଆମ ନିଜ ଘରର ଲୋକମାନଙ୍କୁ ଶୁଣାଇବାକୁ ପାଉ। କିନ୍ତୁ ଏପରି କରି କରି ହିଁ ସିଏ ପିଲାଟି ସଙ୍ଗେ ଭଲ ପାଇବା ମଧ୍ୟରେ ପଡ଼ନ୍ତି, ଆଉ ସେଥିପାଇଁ ହିଁ ସିଏ ନିଜର ସବୁକିଛି ଦେଇ ତାକୁ ଭଲ ପାଇ ସବୁଟା ହିଁ କରିପକାନ୍ତି। ଆମର କର୍ମୀ ଭାଇମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ଦିନ ଯେଉଁ କର୍ମୀ ଭାଇ କାମ କରିଛନ୍ତି, ତାଙ୍କ ନାମ ପରେଶ ନାଥ ରାୟ। ବର୍ଷ ସାରା ସିଏ 205 ଦିନ କାମ କରିଛନ୍ତି। ପୁଣି ଆମ ମଧ୍ୟରେ ଏପରି ବି କିଛି ଋତ୍ୱିକ୍ ଦାଦା ଅଛନ୍ତି, ଯେଉଁମାନେ ସାରା ବର୍ଷରେ କେବଳ ଗୋଟିଏ ଦିନ କାମ କରିଛନ୍ତି। ସେହି ସଂଖ୍ୟାଟା ହେଲା 20। ଆମେ 20 ଜଣ ଋତ୍ୱିକ୍ ଦେବତା ସାରା ବର୍ଷରେ ଗୋଟେ ଦିନ ମାତ୍ର ଦୀକ୍ଷା ଦେବାକୁ ବାହାରିଥିଲୁ। ନିଜକୁ ପ୍ରଶ୍ନ କରିବାକୁ ହେବ ଯେ ମୁଁ ମୋର ଦିନର କେତେ ସମୟ ମୋର ଠାକୁରଙ୍କୁ ଦେଇପାରିଲି? ମୋର ସପ୍ତାହରୁ କେତେଟା ଦିନ ଦେଇପାରିଲି? ମୋର ମାସରୁ କେତେଟା ସପ୍ତାହ ଦେଇପାରିଲି? ଆଉ ମୋର ବର୍ଷରୁ କେତେ ମାସ ମୁଁ ମୋ ଠାକୁରଙ୍କୁ ଦେଇପାରିଲି? ଆମେ ଆମର ଜୀବନର ବେଶୀ ଭାଗ ସମୟ ଠାକୁରଙ୍କୁ ଦେବା ପାଇଁ ଚେଷ୍ଟା କରିବା। କାରଣ ମୁଁ ଯଦି ତାଙ୍କ ପାଇଁ କାମ ନ କରିପାରେ, ତେବେ ମୋର ମନରେ ତାଙ୍କ ପ୍ରତି ଭଲ ପାଇବା ଜନ୍ମିବ ନାହିଁ। ଆମେମାନେ ସମସ୍ତେ ଠାକୁରଙ୍କ ସତ୍ ସଙ୍ଗକୁ ଯାଉ, କିନ୍ତୁ ଆମମାନଙ୍କ ମଧ୍ୟରୁ କେତେଜଣ 10ଟା ଗୀତ ମଧ୍ୟରେ କ'ଣ କଥା ଅଛି ତା'ର ପୂରାଟା କହିପାରିବେ? ଆମ ମଧ୍ୟରେ ଯେଉଁମାନେ ଗୀତ ଗାଆନ୍ତି, ସେମାନଙ୍କ ଛଡ଼ା ଆମେ ଆଉ କେହି ହିଁ ପାରିବାନି। କେବଳ ମାତ୍ର ମୁଖୁଡ଼ା ଟିକକ ହିଁ ଆମ୍ଭମାନଙ୍କ ମନରେ ଥାଏ, ଅନ୍ତରା ଟିକକ ଆମ୍ଭମାନଙ୍କର ଅନ୍ତରରେ ଜାଗା ପାଏନି। କାରଣ ଆମେ ସେଇଟା ଅଭ୍ୟାସ କରିନେ। ଠିକ୍ ଏହିପରି ଭାବେ ଠାକୁରଙ୍କୁ ଯଦି ମୋର ମନରେ ଜାଗା ଦେବାକୁ ହୁଏ, ତାହେଲେ ସେଥିପାଇଁ ମୋତେ ଅଭ୍ୟାସ କରିବାକୁ ହେବ। ଆଉ ସେଇ ଅଭ୍ୟାସଟା ହିଁ ହେଲା ଯଜନ, ଯାଜନ, ଇଷ୍ଟବୃତ୍ତି, ନାମଧ୍ୟାନ, ପ୍ରାର୍ଥନା, ସ୍ୱସ୍ତୟନୀ ଇତ୍ୟାଦି। ଆଉ ଗୋଟିଏ ବିଷୟ, ଏହି ଠାକୁର ବାଡ଼ିଟା ଠାକୁରଙ୍କର। ଆମମାନଙ୍କର ଯେତେ କେନ୍ଦ୍ର ମନ୍ଦିର ଅଛି, ସବୁଠାଇ ଠାକୁରଙ୍କର। ଆମେମାନେ ବି ଠାକୁରଙ୍କର। କିନ୍ତୁ ଆମମାନଙ୍କ ମଧ୍ୟରୁ ଯେତେବେଳେ କୌଣସି ମନ୍ଦିରର କର୍ମୀ ଭାଇ ଅନ୍ୟ ଆଉ ଗୋଟେ ମନ୍ଦିରରେ ଯାଇ କାମ କରନ୍ତି, ସେତେବେଳେ ଆମେମାନେ ସେଇଟା ନେଇ ଅଭିଯୋଗ ଜଣାଉ। ତାହେଲେ ସେହି ଅନୁସାରେ କଥା କହିଲେ ମୁଁ ଓ ମୋର ପୂରା ପରିବାର ଦେଓଘରର କର୍ମୀ। ସୁତରାଂ ଆମେମାନେ ବି ଦେଓଘର ବାହାରେ ଯାଇ ଆପଣମାନଙ୍କ ସଙ୍ଗେ କାମ କରିପାରିବୁନି। କାରଣ ଅନ୍ୟ କର୍ମୀ ଭାଇମାନେ ଗଲେ ଆପଣମାନେ ଅଭିଯୋଗ ବ୍ୟକ୍ତ କରନ୍ତି। ଯଦି ସବୁ ମନ୍ଦିର ହିଁ ଠାକୁରଙ୍କର ହୁଏ, ଆମେମାନେ ବି ସମସ୍ତେ ଠାକୁରଙ୍କର ହେଇ ହେଉ। ଆଉ ଠାକୁରଙ୍କର ଯଦି ସବୁ ଜାଗାରେ ହିଁ ଥାଆନ୍ତି, ତାହେଲେ ଆମେମାନେ ବି ସବୁ ଜାଗାରେ ଯାଇ ହିଁ କାମ କରିପାରିବା ବା କରିବାର କଥା। ଆମେମାନେ କାହିଁକି ନିଜ ନିଜ ମଧ୍ୟରେ ଦ୍ୱନ୍ଦ୍ୱ କରି ଜଣେ ଅପରକୁ ଦୂରକୁ ଠେଲିଦେବା? ଆମେ ସବୁ ଜାଗାରେ ଖେଳେଇ ହୋଇ ଠାକୁରଙ୍କ କାମ କରିବା, କାରଣ ଆମେମାନେ ସମସ୍ତେ ଠାକୁରଙ୍କର। ତେଣୁ ଠାକୁରଙ୍କ କାମ କରିବାରେ ଅଭ୍ୟସ୍ତ ହେବା ଦରକାର। ତେବେ ଯାଇ ନିଜର ସବୁକିଛି ଦେଇ ତାଙ୍କୁ ଭଲ ପାଇ ସବୁଟା ହିଁ କରିପାରିବା। ଆମେ ଆମ ଜୀବନର ବେଶୀ ଭାଗ ସମୟ ଠାକୁରଙ୍କୁ ଦେବା ପାଇଁ ଚେଷ୍ଟା କରିବା, କାରଣ ଯଦି ଆମେ ତାଙ୍କ ପାଇଁ କାମ ନ କରିପାରିବା, ତାହେଲେ ଆମ ମନରେ ତାଙ୍କ ପ୍ରତି ଭଲ ପାଇବା ଜନ୍ମିବ ନାହିଁ। ଆମେମାନେ ସମସ୍ତେ ଠାକୁରଙ୍କର। ଠାକୁରଙ୍କୁ ଯଦି ମୋର ମନରେ ଜାଗା ଦେବାକୁ ହୁଏ, ତାହେଲେ ସେଥିପାଇଁ ମୋତେ ଅଭ୍ୟାସ କରିବାକୁ ହେବ। ଆଉ ସେଇ ଅଭ୍ୟାସଟା ହିଁ ହେଲା ଯଜନ, ଯାଜନ, ଇଷ୍ଟବୃତ୍ତି, ନାମ ଧ୍ୟାନ, ପ୍ରାର୍ଥନା, ସ୍ୱସ୍ତୟନୀ ଇତ୍ୟାଦି। ଜୟ ଗୁରୁ। ଆଜି ପାଇଁ ଏତିକି। ଆଗକୁ ଏଇ ଚ୍ୟାନେଲରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନୂଆ ନୂଆ କଥା ସବୁ ଭିଡ଼ିଓ ମାଧ୍ୟମରେ କୁହାହେବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ବନ୍ଦେ ପୁରୁଷୋତ୍ତମ।